ଝାରସୁଡ଼ା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ନେଇକରି ଝାରସୁଡ଼ା ଜିଲ୍ଲାର ଚାଷୀମାନେ ତାତିଛନ୍ତି ଏବଂ ଆଜି ଝାରସୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଘେରାଉ କରିଛନ୍ତି। ଗୋଟିପଟେ ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର ବସ୍ତା ଧାନ ବିଭିନ୍ନ ମଣ୍ଡିରେ ଭିଜି ପଡ଼ି ରହିଥିବା ବେଳେ ଆସନ୍ତୁ ସିଧାସଳଖ ଚାଷୀଙ୍କଠୁ କଥା ହେବା ଯେ ପ୍ରକୃତରେ ଝାରସୁଡ଼ା ଜିଲ୍ଲାରେ ସମସ୍ୟା କ'ଣ ରହୁଛି। ଆଜ୍ଞା, ଝାରସୁଡ଼ା ଜିଲ୍ଲାରେ ଆମେ ଦେଖୁଛୁ ଯାହା ସରକାରୀ ତଥ୍ୟ କହୁଛି ବର୍ତ୍ତମାନ ସୁଦ୍ଧା ମାତ୍ର 69% ଚାଷୀଙ୍କଠୁ ଧାନ କିଣା ହେଇଛି, ବାକି ଯେଉଁ 31% ଚାଷୀ ଧାନ ବିକି ପାରିନାହାନ୍ତି। ଗୋଟିପଟେ ଟାର୍ଗେଟ୍ ଏବଂ ଟୋକନର ଯେଉଁ ସମସ୍ୟା ରହୁଛି, ତ ଆଜି ଆପଣ ଜିଲ୍ଲାପାଳ ଅଫିସରେ ଆପଣ ଧାରଣା ଦେଉଛନ୍ତି, ଜିଲ୍ଲାପାଳଙ୍କୁ ହେଲେ ଗୋଟେ ମେମୋରାଣ୍ଡମ୍ ଦେଉଛି, ପ୍ରକୃତରେ ସମସ୍ୟା କ'ଣ ରହୁଛି? ସମସ୍ୟା ବହୁଳ ଭିତରେ କୃଷକ ଆଜି ଝାରସୁଡ଼ା ଜିଲ୍ଲାରେ ତ ନିଶ୍ଚିତ ଭାବରେ ସବୁବେଳେ ସମସ୍ୟା ଆଯାଏ, ତାର ଲଖନପୁର ବ୍ଲକର କୃଷକମାନଙ୍କର ସମସ୍ୟା ଉତ୍କଟ ଅଛି। ଆମର ଲଖନପୁର ବ୍ଲକରେ କନକତୁରା ସୋସାଇଟି, ଆମର ଚାରପାଲି ସୋସାଇଟି, ରେମତା ସୋସାଇଟିରେ ସର୍ବନିମ୍ନ 50,000 ଉର୍ଦ୍ଧ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ଭିଜୁଛେ କାଲି ଅଦିନିଆ ବର୍ଷାରେ। ଆଉ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନକେ ଗଜା ହେଇକିରି ସେନେ ଧାନ ଗଛ ବାହାରବା। ଆଚ୍ଛା, ଏଇଥିରେ ସମସ୍ୟା କାଣା ହେଉଛି ଦେଖନ୍, ଟୋକନ ସେମାନେ ଦେଇଛନ୍, ଟୋକନ ଦେଲାକୁ ଟାର୍ଗେଟ୍ ନାଇଁ ନା, ଯେତେବେଳେ ଟାର୍ଗେଟ୍ ଆସୁଛେ, ଟାର୍ଗେଟ୍ ଆସିଲା ପରେ ଟୋକନ କ୍ୟାନସେଲ ହେଇଗଲାନ, ତ ଇଏ ଦୁଇ ସମସ୍ୟାର ମାଡ଼ ଖାଇକରି ଚାଷୀ ସରବରାହ ହେଇଛନ୍ ଝାରସୁଡ଼ା ଜିଲ୍ଲାରେ ପୁରା। ଆଜି ଆମେ ଦେଖୁଛୁ ଆମର ସେ ଭିତରେ 350,000 କ୍ୱିଣ୍ଟଲ ଅଛେ, 29,000 କ୍ୱିଣ୍ଟଲ ଆପଣ ସରଣ୍ଡାମାଲ ସୋସାଇଟିରେ ଅଛେ, 17,000-15,000 କ୍ୱିଣ୍ଟଲ ତିଲିଆ ସୋସାଇଟିରେ ଅଛେ, ଏବଂ ବିଶେଷ ଭାବରେ 1,00,000ରୁ ଉର୍ଦ୍ଧ କ୍ୱିଣ୍ଟଲ ଖାଲି ଲଖନପୁର ବ୍ଲକରେ ଅଛେ। ଆପଣ କହିଲେ ଯେ 11,00,000 କ୍ୱିଣ୍ଟଲ ଝାରସୁଡ଼ା ଜିଲ୍ଲାର ଟାର୍ଗେଟ୍ ହେ, ସେଥିରୁ 69% ବେଳକୁ 7,57,000 କ୍ୱିଣ୍ଟଲ କିଣିଛନ୍, ଆହୁରି ବାକି ଧାନ 3,500,000 କ୍ୱିଣ୍ଟଲ ଝାରସୁଡ଼ା ଜିଲ୍ଲାରେ ପଡ଼ିଛେ। ଆମର ମୋଟାମୋଟି ଦାବି ହେ ଯେ ସରକାର ଯେତିକି ରେଜିଷ୍ଟ୍ରେସନ କରିଛନ୍ ସେତିକି ଧାନକେ କିଣୁ, ଅନ୍ୟଥା ଆମର 3 ସୋସାଇଟିରୁ ଏବଂ ଏଇ ଲଖନପୁର ବ୍ଲକର ସବୁ ସୋସାଇଟିରେ ଆଗାମୀ 23 ଦିନ ରାଜରାସ୍ତାକୁ ସବୁ ଚାଷୀ ପରିବାର ସହିତ ଧାନ ବସ୍ତା ଧରିକିରି ଆସିବେ, ଆଉ ତାର ପାଖରେ ଚାଷୀର କୌଣସି ଉପାୟ ନାହିଁ। ନିଶ୍ଚିତ ଭାବେ ଏ ଥିଲେ ବିରଞ୍ଚି ସାହୁ, ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା, ତ ଆମ ସହିତ ଆଉ କିଛି ଚାଷୀ ନେତା ଅଛନ୍ତି। ଆଜ୍ଞା, ଗୋଟେ ଏଇଟା ପ୍ରଥମ ଥର ନୁହଁ, ଅନେକ ଥର ଆପଣ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ଯେହେତୁ ଚଳିତ ବର୍ଷ ଧାନ କିଣାରେ ଅବ୍ୟବସ୍ଥା ହେଉଛି, ତ ଆଜି ଆଉ ଥରେ ଆପଣ ଆସିଛନ୍ତି ପ୍ରଶାସନକୁ ଜଣାଇବା ପାଇଁ, ପ୍ରକୃତ ଜିଲ୍ଲାରେ କ'ଣ ସମସ୍ୟା ରହୁଛି? ଜିଲ୍ଲାରେ ଅସଲ ସମସ୍ୟା ହେଉଛି ଯେ ଜିଲ୍ଲା ପ୍ରଶାସନର ଚାଷୀମାନଙ୍କ ପ୍ରତି ଆନ୍ତରିକତାର ଅଭାବ, ଏବଂ ବୋଧହୁଏ ଜିଲ୍ଲା ପ୍ରଶାସନ ଯେଉଁ ସମୟରେ ଚାଷୀମାନଙ୍କର ଧାନ କ୍ରୟକୁ ସର୍ବନିମ୍ନ ପ୍ରାଥମିକତା ଦେବା କଥା ସେଇ ନ ଦେଇକରି ସେଇମାନେ ଯେଉଁ ଟାର୍ଗେଟ୍ ଏବଂ ଯେଉଁ ଆପଣଙ୍କର ଯେଉଁ ଟୋକନ ବ୍ୟବସ୍ଥା, ଇଏ ଯେଉଁ ଖେଳ ଚାଲିଛି ଯେ ଟାର୍ଗେଟ୍ ଟୋକନ ଆସିଲା ବେଳକୁ ଟାର୍ଗେଟ୍ ନାହିଁ, ଏବଂ ଟାର୍ଗେଟ୍ ଆସିଲା ବେଳକୁ ଟୋକନ ଲେଫ୍ଟ ହୋଇଯାଇଛି, ଏବଂ ଏହି କ୍ରମରେ ଗଲା 3 ଧରି ଜିଲ୍ଲା କୃଷକ ସଂଗଠନ ଅନେକ ଥର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି, କିନ୍ତୁ କିଛି ସୁଫଳ ମିଳିନାହିଁ। ଆପଣ ଜାଣିଥିବେ ଗତ ଜାନୁଆରୀ ମାସରେ 25-26 ଦୁଇ ଦିନ ଧରି ଲଖନପୁର ବ୍ଲକର ପଞ୍ଚିଗାଁରେ ଧାନ ବସ୍ତା ରଖି ରାଜରାସ୍ତା 49କୁ ଅବରୋଧ କରାଯାଇଥିଲା, ଏବଂ ଏହି କ୍ରମରେ ଆସନ୍ତା 23 ଦିନ ଯଦି ଏହି 5 ଭିତରେ ଜିଲ୍ଲା ପ୍ରଶାସନ ଏବଂ ସରକାର ଆମର ସେହି ଅଞ୍ଚଳର 4 ପେକ୍ସ ଏବଂ ଅନ୍ୟ ଏ ପାଖରେ ଆମର 2 ସରଣ୍ଡାମାଲ ଏବଂ ତିଲିଆ ଚାଷୀମାନଙ୍କର ଧାନ ଯଦି କ୍ରୟ ନ କରନ୍ତି 22 ମଧ୍ୟରେ, 23 ଦିନ ଜିଲ୍ଲା କୃଷକ ସଂଗଠନ ନେତୃତ୍ୱରେ ସେ ଅଞ୍ଚଳର ଚାଷୀମାନେ ରାଜରାସ୍ତାରେ ଧାନ ରଖି ରାସ୍ତା ଅବରୋଧ କରିବେ, ଏବଂ ସେ ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ନିଶ୍ଚିତ ଭାବେ ଆମ ସହିତ କିଛି ସୀମାନ୍ତବର୍ତ୍ତୀ ଅଞ୍ଚଳର ଚାଷୀ ଅଛନ୍ତି। ଆଜ୍ଞା, ଗତକାଲି ଆପଣ ଯେଉଁ ଖଣ୍ଡିକେଲା ଅଞ୍ଚଳରେ ଆପଣ ସୀମାବର୍ତ୍ତୀ ଚାଷୀମାନେ ଗୋଟେ ବୈଠକ କରିଥିଲେ, ତ ପ୍ରକୃତିରେ ଆପଣ ଯେଉଁ ବର୍ଡ଼ର ଏରିଆର ଚାଷୀମାନେ କେମିତି ସମସ୍ୟାର ସମ୍ମୁଖୀନ ନେଉଛନ୍ତି? ଆଜ୍ଞା, ଆମର ସମସ୍ୟା କହିଲେ ଦେଲା ସାର୍, ତ ଏଇ ଯେନ୍ ଟୋକନ ଟାର୍ଗେଟ୍ କଥା ଆମର ଆଜ୍ଞାମାନେ କହିଲେ ନ, ସେ ବିଷୟ ନେଇ ଆମେ ସବୁ ଆମର ଏ ଚାରପାଲି, ରେମତା ସୋସାଇଟି ଏବଂ କନକଦ୍ରା ସବୁ ଚାଷୀ ଏକତ୍ରିତ ହୋଇକରି ଆମେ 15 ଗତ ସୋମବାର ଦିନ ଆମେ ଗୋଟେ ମିଟିଂ କରିଥିଲୁ, ଆଉ ସେ ନିଷ୍ପତ୍ତି କରିକରି ଆମର ସଭାପତି ସମ୍ପାଦକ ଚୟନ କରିକରି ମନୋନୀତ କରିକରି ସମସ୍ତେ ଆମେ ଗୋଟେ ମେମୋରାଣ୍ଡମ୍ ଧରିକି ଜିଲ୍ଲାପାଳ ପାଖେ ଆସିଛୁ ଯେ ଆଗାମୀ 7 ଭିତରେ ଯଦି ଆମର ଏଇ ଯେନ୍ ଆମେ ଦାବିପତ୍ର ଦେମୁ ଯଦି ନାଇଁ ଶୁଣିବେ ବେଲେ ଆମେ ସପରିବାର ଧାନ ସହିତ ରାଜରାସ୍ତାକୁ ବିକ୍ଷୋଭ କରିବା ବାଧ୍ୟ ହେବୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଆଜ୍ଞା, ନିଶ୍ଚିତ ଭାବେ ଝାରସୁଡ଼ା ଜିଲ୍ଲାରେ ବିଭିନ୍ନ ଯେଉଁ ପ୍ୟାକ୍ସରେ ଅଛି ସମସ୍ୟା ଲାଗି ରହୁଛି, ତ କେବଳ ଚାରପାଲି, ରେମତା କିମ୍ବା କନକତୁରା ନୁହଁ, ଲଖନପୁର ବ୍ଲକର ତିଲିଆ ଅଞ୍ଚଳର ହେଲେ ଚାଷୀମାନେ ତାଙ୍କର ଧାନ ଠିକ୍ ସମୟରେ ସେମାନେ ବିକ୍ରି କରିପାରୁନାହାନ୍ତି। ଆସନ୍ତୁ ଆମ କିଛି ଚାଷୀଙ୍କ ସହିତ କଥା ହେବା। ଆଜ୍ଞା, ତିଲିଆରେ ପ୍ରକୃତରେ ସମସ୍ୟା କ'ଣ ରହିଛି, ଯେହେତୁ ତିଲିଆ ଅଞ୍ଚଳରେ ଅନେକ ଚାଷୀ ବର୍ତ୍ତମାନ ସୁଦ୍ଧା ସେମାନେ ଧାନ ବିକି ପାରୁନାହାନ୍ତି, କ'ଣ ସମସ୍ୟା କେଉଁଠି ରହୁଛି ଯେ ସେମାନେ ଧାନ ବିକି ପାରୁନାହାନ୍ତି? ସମସ୍ୟା ସେଇନେ ରହୁଛି ଆଜ୍ଞା, ଟୋକନର
ଟୋକନ୍ଟା ଆଜ୍ଞା କହୁଥିଲେ ବିରଞ୍ଚା କହୁଥିଲେ କି ଟୋକନ୍ ଆସିଲା ଟାଇମ୍କେ ଟାର୍ଗେଟ୍ ନାଇଁ, ଟାର୍ଗେଟ୍ ଆସିଲା ଟାଇମ୍ ଟୋକନ୍ ନାଇଁ, ଏନ୍ତା ବ୍ୟବସ୍ଥା ହେଉଛେ ସରକାରର। ତ ଏତି ଯେନ୍ତା କହିଲେ କି ଜିଲ୍ଲା ପ୍ରଶାସନ ଯେନ୍ତା ଅଛନ୍ ସେମାନେ ଏତି ପ୍ରତି ଧ୍ୟାନ ଦେବାର କଥା। ଯେନ୍ଟାକି ଆମର ତିଲିଆ ସୋସାଇଟିରେ ବର୍ତ୍ତମାନ ପର୍ଯ୍ୟନ୍ତ 15,000 କ୍ୱିଣ୍ଟାଲ ଆମର ଧାନ ପଡ଼ିକିରି ଅଛେ, ସେଟା ଯଦି ସାଙ୍ଗେ ସାଙ୍ଗେ ଯଦି ବ୍ୟବସ୍ଥା ନାଇଁ କରାଯିବା, ଚାଷୀ ବହୁତ ଦିନ ଧରିକିରି ଅପେକ୍ଷା କଲେନ, ଆଉ ଚାଷୀର ଧୈର୍ଯ୍ୟ ନାଇଁନ। ଯଦି ତାର ବ୍ୟବସ୍ଥା କରାଯିବା ଆଗାମୀ ଦିନରେ 23 ତାରିଖ ଯେନ୍ କହୁଥିଲେ 23 ତାରିଖ ଆମେ ସମସ୍ତ ସପରିବାର ରାଜରାସ୍ତାକେ ଉତ୍ତରବାଲି ରେଡ଼ି ଅଛୁ। ନିଶ୍ଚିତ ଭାବେ ଗୋଟେ ପଟେ ଯେଉଁ ଟାର୍ଗେଟ୍କୁ ନେଇକରି ଚାଷୀମାନେ ଗୋଟେ ଆଶା ଆଶଙ୍କାରେ ଥିବା ବେଳେ, ଅନ୍ୟପଟେ ଗତକାଲିଠୁ ଝାରସୁଡ଼ା ଜିଲ୍ଲାରେ ଗୋଟେ ଅଦିନିଆ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ମଣ୍ଡିରେ ଧାନ ବସ୍ତା ଭିଜି ରହୁଛି। ତ ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା, ଗତକାଲିଠୁ ଝାରସୁଡ଼ା ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ଲାଗି ରହିଛି, ବର୍ତ୍ତମାନ ମଣ୍ଡିଗୁଡ଼ିକରେ ଧାନଗୁଡ଼ିକର ସ୍ଥିତି କ'ଣ ଅଛି? ପୁରା ଭିଜିକିରି ପୁରା ସବୁ ଆଉ ଦିନେ ଦିନେ ପୁରା ଗଜା ହେଇଯିବା ସବୁ। ସେଟା ଯଦି ସରକାର ନା କିଣିଲା ସେଥିଲେ ସରକାର ଦାୟୀ ରହିବା ସବୁ, ଆଉ ଚାଷୀ ସେ କାନ୍ଥିଲେ କ୍ଷତି ସହବା। ସେଥିର୍ଲାଗି ସରକାର ଟୋକନ୍ ମିଲିଛେ ଧାନ ନା ଉଠାବାର, ଟୋକନ୍ ଯଦି ଅଛେ ଧାନ କାହିଁକି ନା ଉଠାବାର ସେ, ଆଉ ଯଦି ରେଜିଷ୍ଟ୍ରେସନ୍ ସରକାର ଯଦି ଧାନ ରେଜିଷ୍ଟ୍ରେସନ୍ କାହିଁକି କରୁଥିଲା, ସେ ରେଜିଷ୍ଟ୍ରେସନ୍ ଯଦି କହୁଥିଲା ଧାନ ଉଠାବା ଟୋକନ୍ ଦେଇଛି ସବୁ ଇଏ ବେଲେ ସେ ଧାନଟା ଉଠାବା ନେଇ ବେଲେ ଗଜା ହେବା, ଗଜା ହେଲା ସେଥିଲାଗି ସରକାର ଦାୟୀ ରହିବା। ଆପଣ ବାରମ୍ବାର ପ୍ରଶାସନ ନିକଟକୁ ଆସିକରି ଆପଣ ଦାବିପତ୍ର ଦେଉଛନ୍ତି, ପ୍ରଶାସନ ଆପଣଙ୍କୁ କ'ଣ ଆସ୍ୟୁରାନ୍ସ ଦେଉଛି, କ'ଣ ପ୍ରତିଶ୍ରୁତି? ଆଜି ଉଠାମ କାଲି ଉଠାମ କହୁଛେ, ଟାର୍ଗେଟ୍ ନାନ କହୁଛେ ଯେବେ ଦେଖିଲା, ଆଉ ଯେତିକି ଟାର୍ଗେଟ୍ ହେଉଛେ ସରି ହେଉଛେ, ଫେର୍ ଟାର୍ଗେଟ୍ ଆସ୍ବାର ନେଇ ଏନ୍ତା ପଡ଼ି ରହିଛେ। ଚାଷୀର୍ ଲାଗି ବହୁତ ଅସୁବିଧା ସେଟା ହେଉଛେ, ପଇସା ପତର ଆଉ ଧାନ କିଣି ଛତିଶଗଡ଼ ହେଲେ ପଠାଯିବି, ଛତିଶଗଡ଼ ବେଲେ ତ ଟିକେ ପୁରା ଆମର ଛତିଶଗଡ଼ ଲାଗିକିରି ଲାଗି ସିଆଡ଼େ ପୁରା ଟିକେ। ନିଶ୍ଚିତ ଭାବେ ଝାରସୁଡ଼ା ଜିଲ୍ଲାରେ ବିଭିନ୍ନ ସମସ୍ୟା ଯେଉଁ ଲାଗି ରହିଛି ମଣ୍ଡିଗୁଡ଼ିକରେ, ଇଏ ସେଥିପାଇଁ ସେମାନେ ଆଜି ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖାଯାଉ ପ୍ରଶାସନ ଚାଷୀଙ୍କଠାରୁ ଧାନ କେବେ କିଣୁଛି ଏବଂ ଚାଷୀଙ୍କ ସମସ୍ୟା କେବେ ଦୂର ହେଉଛି। ଝାରସୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ୍।